ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପୁରୀରେ ଚାଲିଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶ୍ରୀ ସେତୁ ପ୍ରକଳ୍ପ, ଜେଲ୍ ରୋଡ଼ରେ ବହୁତଳ ବିଶିଷ୍ଟ ପାର୍କିଂ ସ୍ଥାନ, ଶ୍ରୀ ଜଗନ୍ନାଥ ବଲ୍ଲଭର ଉନ୍ନତିକରଣ, ସ୍ୱର୍ଗଦ୍ୱାର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସ ଆଦି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ସମୀକ୍ଷା କରିଛନ୍ତି। ସେହିପରି ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସର୍ବସାଧାରଣଙ୍କ ଦର୍ଶନ ସ୍ଥାନ କିଭଳି ଭାବେ ଚାଲିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଶ୍ରୀମନ୍ଦିରର ବିଭିନ୍ନ ସେବାୟତମାନଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ କରିଡ଼ର ସମ୍ପର୍କରେ ସମୀକ୍ଷା କରିଛନ୍ତି। ନୂତନ କରି ନିର୍ମାଣ କରାଯାଇଥିବା ହାବିଶାଳୀ ଶିବିରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରିବା ନେଇ ପ୍ରସ୍ତାବ ଥିବା ମୁଖ୍ୟ ଶାସନ ସଚିବ ମତ ଦେଇଛନ୍ତି। ପୁରୀରୁ ସ୍ୱାଗତିକା ରାଇତରାୟ, କମନ୍ ଟାଇମ୍ସ।